ଗତ କିଛିଦିନ ହେଲା ଲଘୁଚାପ ଜନିତ ବର୍ଷା ଫଳରେ ଆଜି ସକାଳେ କାଶୀନଗରଠାରେ ଅବସ୍ଥିତ ବଂଶଧାରା ନଦୀରେ ବନ୍ୟାଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ସୂଚନା ପାଇ ଗଜପତି ଜିଲ୍ଲାପାଳ ଶ୍ରୁତିରଞ୍ଜନ ପ୍ରଧାନ ଅଚାନକ ବନ୍ୟାଜଳ ପରିଦର୍ଶନ କରିବା ପାଇଁ କାଶୀନଗର ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ସ୍ଥାନୀୟ ତହସିଲଦାର ଅଶୋକ କୁମାର ପ୍ରଧାନ, ବିଡିଓ କପିଳେଶ୍ୱର ତାଣ୍ଡି, କାର୍ଯ୍ୟନିର୍ବାହୀ ଅଧିକାରୀ ଆଶିଷ ପ୍ରଧାନଙ୍କ ସହ ଆଲୋଚନା କରି କାଶୀନଗର ମଧ୍ୟରେ ଥିବା ନଦୀ ଘାଟମାନ ବୁଲି ପରିଦର୍ଶନ କରି ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ସ୍ଥାନୀୟ ଏନ୍ଏସି ଉପାଧ୍ୟକ୍ଷ ରଘୁରାମ ସାହୁ ୱାର୍ଡ ନମ୍ବର 3 ଠାରୁ ୱାର୍ଡ ନମ୍ବର 7 ପର୍ଯ୍ୟନ୍ତ ନଦୀ ପାର୍ଶ୍ୱରେ ଉଚ୍ଚ କରି ପଥରବନ୍ଧ ନିର୍ମାଣ କଲେ। ନଦୀ ତଟରେ ଥିବା ଭେଣ୍ଡିଂ ଜୋନ୍ ଅସ୍ଥାୟୀ ଦୋକାନଗୃହ ଯେଉଁଠାରେ ପରିବା ବ୍ୟବସାୟ ହୁଏ ସେସବୁ ବର୍ଷା ଋତୁରେ ବନ୍ଦ ହୋଇଯାଇଥାଏ, କିନ୍ତୁ ଗୋଟିଏ ସୁଉଚ୍ଚ ନଦୀ ବନ୍ଧ ନିର୍ମାଣ ହୋଇପାରିଲେ ସେମାନେ ଏହି 15 ଏକର ବାଲି ପଟାରେ ବ୍ୟବସାୟ କରିବା ସହ ଏନ୍ଏସିକୁ ରାଜସ୍ୱ ମଧ୍ୟ ବୃଦ୍ଧି ହୋଇପାରିବ ବୋଲି ଜିଲ୍ଲାପାଳଙ୍କୁ ମିଶି କହୁଥିଲେ। ମୌସୁମୀ ଓ ତା ସାଙ୍ଗକୁ ଲଘୁଚାପ ଜନିତ ବର୍ଷା ଗତ 3 ଦିନ ହେଲା କାଶୀନଗରର ଉପରମୁଣ୍ଡରେ ଲଗାତାର ବର୍ଷା ହେଉଥିବା ଯୋଗୁଁ ବଂଶଧାରା ନଦୀରେ ବନ୍ୟାଜଳ ବିପଦ ସଂକେତ ଉପରେ ପ୍ରବାହିତ ହୋଇଥିବା ଜଣାଯାଇଛି। 15.0 mm ବର୍ଷା ହେଉଥିବା ବେଳେ ଆଜି ସକାଳ 9 ସୁଦ୍ଧା 54.69 mm ଜଳ ପ୍ରବାହିତ ହେଉଥିବା ବେଳେ ଏହା ଯଦି ସ୍ଥିର ରୁହେ ତାହେଲେ ବିପଦ ରହିଛି, କିନ୍ତୁ ଜଳ ଆୟୋଗର ରିପୋର୍ଟ ଜଳସ୍ତର କମୁଥିବା ଜଣାପଡ଼ିଛି। ବର୍ତ୍ତମାନ ଆକାଶ ମେଘାଚ୍ଛନ୍ନ ରହିଥିବା ବେଳେ ଠାଏ ଠାଏ ବର୍ଷା ହେଉଛି, ଏଣୁ ପ୍ରଶାସନ ପୂର୍ବ ପ୍ରସ୍ତୁତି କରାଇ ସାରିଥିବା ବେଳେ ସେ କୌଣସି ପରିସ୍ଥିତିକୁ ମୁକାବିଲା କରିପାରିବେ ବୋଲି ସ୍ଥାନୀୟ ତହସିଲଦାର ଶ୍ରୀ ପ୍ରଧାନ କହିଛନ୍ତି। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।